ଚମ୍ପୁଠାରେ ବିଜେଡିର ସତେଇଶତମ ପ୍ରତିଷ୍ଠା ଦିବସ ପାଳନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମରେ ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ସତେଇଶତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିଲେ। ଏହା ସହିତ ବଡ଼ବିଲ୍ ଯୋଡ଼ା ସମେତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ଏଥିରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଅଭିଭାଷଣରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ ବୋଲି କହିଥିଲେ। ଇଆଡ଼େ ଦେଖ ସିଆଡ଼େ ଦେଖ ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ ଖାଲି ଶଙ୍ଖ ପୂର୍ବ ଦେଖ ପଶ୍ଚିମ ଦେଖ ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ ଖାଲି ଶଙ୍ଖ ଇଆଡ଼େ ଦେଖ ସିଆଡ଼େ ଦେଖ ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ ଖାଲି ଶଙ୍ଖ ପୂର୍ବ ଦେଖ ପଶ୍ଚିମ ଦେଖ ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ ଖାଲି ଶଙ୍ଖ ନବୀନ ବାବୁ କି ମନ୍ତର କଲେ ସାରା ଓଡ଼ିଶାକୁ ଏକାଠି କଲେ ଓଡ଼ିଶା ମାଟିରେ ରଖିଲେ ଶଙ୍ଖ ବାଜେ ଶଙ୍ଖ।